ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଏବେ ଶୀତ ଦିନ, ମାର୍କେଟରେ ପ୍ରଚୁର ପରିମାଣରେ ଫ୍ରେଶ୍ ଗ୍ରୀନ୍ ମଟର ମିଳୁଛି। ସେହି ଗ୍ରୀନ୍ ମଟରରେ ଆଜି ଆମେ ଅତି ସହଜ ଓ ସରଳ ପ୍ରଣାଳୀରେ ସୁସ୍ୱାଦୁ ମଟର ପଲାଉ ତିଆରି କରିବା। ଏହାକୁ ଆମେ ପ୍ରେସର କୁକରରେ ଅତି ଶୀଘ୍ର ଗୋଟି ଗୋଟି ଖିଲି ଖିଲି ତିଆରି କରିବା, ଯାହାଦ୍ୱାରା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ମଟର ପଲାଉ ପୁରା ନରମ ଓ ଗୋଟି ଗୋଟି କିପରି ହେବ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଆସନ୍ତୁ ତିଆରି କରିବା ସୁପର ଟେଷ୍ଟି ମଟର ପଲାଉ। ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ: ମୁଁ ହାଫ୍ କେଜି ବାସୁମତୀ ପଲାଉ ଚାଉଳକୁ ସଫା କରି ନେଇଛି, ପାଖାପାଖି 250 ଗ୍ରାମ ଫ୍ରେଶ୍ ଗ୍ରୀନ୍ ମଟର, 5ରୁ 6 ଚାମଚ ଦେଶୀ ଗୁଆ ଘିଅ, 1 ଚାମଚ ଗରମ ମସଲା, ଗୋଟିଏ ତେଜପତ୍ର, ଗୋଟିଏ ଷ୍ଟାର ଆନିସ୍, ଦୁଇଟି ବଡ଼ ଇଲାଇଚି, ତାର ଏହିପରି ମୁହଁ ଖୋଲା କରିକି ରଖିଛି, ଚାରୋଟି ଛୋଟ ଇଲାଇଚି, ତାର ମଧ୍ୟ ମୁହଁ ଟିକେ ନାକୁ ଖୋଲା କରିଦେଇଛି, କାରଣ ପକେଇଲା ବେଳେ ଏଗୁଡ଼ା ଫାଟିଥାଏ, 15ରୁ 20ଟି ଗୋଲମରିଚ ଏବଂ ପାଞ୍ଚଟି ଲବଙ୍ଗ, ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ, 20ରୁ 25ଟି ଗୋଟା କାଜୁ, ହାଫ୍ ଚାମଚ ଜିରା, ଫାଳେ ଲେମ୍ବୁର ରସ, 2 ଇଞ୍ଚର ଖଣ୍ଡେ ଅଦାକୁ ସଫା କରି ଏହିପରି ପତଳା ପତଳା କାଟି ରଖିଛି ଏବଂ ପାଣି। ପାଣିର ଭାଗ ମୁଁ ପଛରେ ଦେଖେଇବି। ଏହିସବୁ ସାମଗ୍ରୀକୁ ନେଇ ଆଜି ଆମେ ତିଆରି କରିବା ସୁପର ଟେଷ୍ଟି ମଟର ପଲାଉ। ଗ୍ୟାସ୍ ଅନ୍ କରି ପ୍ରେସର କୁକର ବସାଇବା। ଫ୍ଲେମ୍କୁ ହାଇ ରଖିବା। ପ୍ରେସର କୁକରରେ 5ରୁ 6 ଚାମଚ ଗୁଆ ଘିଅ ଦେବା। ଘିଅକୁ ଗରମ କରିବା। ଘିଅ ଗରମ ହୋଇଗଲାଣି, ଫ୍ଲେମ୍କୁ ମିଡ଼ିୟମ୍ କରିବା। ଏବେ ସବୁ ଗୋଟା ମସଲାକୁ ଦେଇଦେବା। ହାଫ୍ ଚାମଚ ଜିରା ଦେବା। ଜିରା ଫୁଟିଗଲାଣି, କଟା ଅଦାକୁ ଦେଇଦେବା ଏବଂ କାଜୁକୁ ଦେଇଦେବା। ଏହାକୁ ହାଲକା ଫ୍ରାଏ କରିବା। କାଜୁ ହାଲକା ଫ୍ରାଏ ହେଇଗଲାଣି। ଏବେ ଚାଉଳକୁ ଧୋଇଦେବା ଏବଂ ଡାଇରେକ୍ଟ ପକେଇବା। ଚାଉଳକୁ ଆଗରୁ ବତୁରେଇକି ରଖିବା ନାହିଁ। ଏବେ ଚାଉଳକୁ ଆମେ 2 ମିନିଟ୍ ଏହିପରି ଚଲେଇ ଚଲେଇ ଭାଜିବା। ଚାଉଳ ଭାଜି ହେଇଗଲାଣି। ଏବେ ଗ୍ରୀନ୍ ମଟରକୁ ଧୋଇକି ପକେଇଦେବା। ସବୁକୁ ଭଲ ଭାବରେ 1ରୁ 2 ମିନିଟ୍ ମିକ୍ସ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଦେବା। ଟିକେ ମିକ୍ସ କରିଦେବା। ସବୁ ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଆମେ ପାଣି ଦେବା। ମଟର ପଲାଉ ଗୋଟି ଗୋଟି ନରମ ହେବା ପାଇଁ ପାଣିର ଭାଗ ମାପ ପୁରା ପରଫେକ୍ଟ ହେବା ଦରକାର। ବେଶୀ ପାଣି ଦେଲେ ପଲାଉ ଖରାପ ହୋଇଯିବ ଏବଂ କମ୍ ପାଣି ଦେଲେ ପୁରା ଟାଣ ଚାଉଳିଆ ହୋଇ ରହିବ। ସେଥିପାଇଁ ଆମେ ପାଣିର ଭାଗ ମାପକୁ ପୁରା ପରଫେକ୍ଟ ରଖିବା। ଆମେ ହାଫ୍ କେଜି ବାସୁମତୀ ଚାଉଳ ନେଇଥିଲେ, ଯାହାକି ଏଇ କପ୍ରେ ଦେଢ଼ କପ୍ ହୋଇଥିଲା। ଯେତିକି ଚାଉଳ, ତାର ଡବଲ ପାଣି ନିଆଯାଇଥାଏ। ଯେହେତୁ ଆମେ ପ୍ରେସର କୁକରରେ ତିଆରି କରୁଛେ, ଆମେ ଦେଢ଼ କପ୍ ଚାଉଳ ଜାଗାରେ ଅଢ଼େଇ କପ୍ ପାଣି ନେବା, ହାଫ୍ କପ୍ ନେବା ନାହିଁ। ପ୍ରେସର କୁକର ଷ୍ଟିମ୍ରେ ଚାଉଳ ଜଲ୍ଦି ସିଝି ଯାଇଥାଏ। ଏବେ ସବୁକୁ ଟିକେ ମିକ୍ସ କରିଦେବା। ଏବେ ଫାଳେ ଲେମ୍ବୁର ରସ ଆଡ଼୍ କରିବା। ମଟର ପଲାଉରେ ଲେମ୍ବୁ ରସ ଟିକେ ପକେଇଲେ ମଟର ପଲାଉ ଅଧିକ ଟେଷ୍ଟି ଲାଗିଥାଏ ଏବଂ ଗୋଟି ଗୋଟି ହୋଇଥାଏ। ଏବେ ଭଲ ଭାବରେ ମିକ୍ସ କରିଦେବା। ଫ୍ଲେମ୍କୁ ହାଇ କରିବା ଏବଂ କଭର ଦେଇ ପ୍ରେସର କୁକର ବନ୍ଦ କରିଦେବା। ଗୋଟେ ଷ୍ଟିମ୍ ଆସିଲେ, ଗୋଟେ ହୁଇସିଲ୍ ଆସିଲେ ଆମେ ପ୍ରେସର କୁକରରୁ କଭର ଖୋଲିବା। ପ୍ରେସର କୁକରରୁ ଗୋଟେ ସିଟି ଆସିଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକରରୁ ପ୍ରେସର ରିଲିଜ୍ ହେଲେ ଆମେ କଭର ଖୋଲିବା। ପ୍ରେସର କୁକରରୁ ପ୍ରେସର ରିଲିଜ୍ ହୋଇଗଲାଣି। ଏବେ ଆମେ କଭର ଖୋଲି ଦେଖିବା। ଆମର ପଲାଉ ନରମ ସାଙ୍ଗକୁ ପୁରା ଗୋଟି ଗୋଟି ଚାଉଳ ଅଛି। ଦେଖନ୍ତୁ, କେତେ ଶୀଘ୍ର ଅତି ସରଳ ପ୍ରଣାଳୀରେ ଆମର ସୁସ୍ୱାଦୁ ମଟର ପଲାଉ ବନିଗଲା। ଦେଶୀ ଗୁଆ ଘିଅର ବାସ୍ନାରେ ଘର ପୁରା ମହକି ଉଠୁଛି। ଏବେ ଗରମ ଅଛି, ଆମେ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ପ୍ଲେଟକୁ କାଢ଼ୁଛି। ଦେଖନ୍ତୁ, କେତେ ସୁନ୍ଦର ଗୋଟି ଗୋଟି ହୋଇ ମଟର ପଲାଉ ତିଆରି ହୋଇଗଲା। କେତେ ବଢ଼ିଆ ବାସ୍ନା ଆସୁଛି! ଗୁଆ ଘିଅର ବାସ୍ନା ସାଙ୍ଗକୁ କାଜୁ କେତେ ସୁସ୍ୱାଦୁ ହେଇଛି। ଏହି ପ୍ରଣାଳୀରେ ସୁପର ଟେଷ୍ଟି ମଟର ପଲାଉ ତିଆରି କରି ଖାଆନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।